ଇଏ ଦୋଷୀ ସେ ଦଣ୍ଡ ପାଇବ ଏ କଥା ମନ୍ତ୍ରୀ କହୁଛନ୍ତି। ମନ୍ତ୍ରୀ ପା ନିଜେ ମର୍ଡ଼ର ନିଜେ ମର୍ଡ଼ର କରାଉଛନ୍ତି ସବୁ ବିଜେଡ଼ି ଲୋକଙ୍କୁ ନେଇକି ତାଙ୍କର ଗୁଣ୍ଡା କରିଦେଇ ଲୋକ ଲୋକଙ୍କୁ ନେଇକି ମର୍ଡ଼ର କରାଉଛନ୍ତି ଏବଂ ମିଛ ଫଲ୍ସ କେସ୍ କେତେ 21 ବର୍ଷ ଧରି ଯେତେ ଫଲ୍ସ କେସ୍ ପାଗଳଙ୍କ ନାଁରେ ଆମର ତାଙ୍କ ଦୁଇ ପୁଅ ନାଁରେ କରିଛନ୍ତି ସେମାନେ କରିକି ସବୁ ରହିଛନ୍ତି। ଦେଖିଲେ ପାରିଲେନି ସେଠି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇକି ପାଗଳା ଔଷଧ ଡିଗ୍ରୀ ଆଣିଲେ ହାଇକୋର୍ଟ ଦେଲାନି ଏଠି ବେଲ୍ ତାଙ୍କୁ। ତେଣୁ ସେଭଳି କେସ୍ ଦେଖିଲେ ଏଭଳି ଲୋକକୁ ଆଉ ବର୍ଷ ପଞ୍ଚାୟତ ନିର୍ବାଚନ ଥିଲାବେଳେ ଏଭଳି ଲୋକକୁ ହଟେଇଦେଲେ ଆମେ ଏକୁଟିଆ ଗୋଟିଏ ଦଳ ଏଠି ଗୋଟିଏ ନିର୍ଦ୍ୱନ୍ଦ୍ୱରେ ସବୁ ନିର୍ବାଚିତ ହୋଇକି ଶାସନ କରିବେ।